ଚାଲନ୍ତୁ ଦେଖିବା କୋରାପୁଟ ଅଞ୍ଚଳର ବାଲିଯାତ୍ରା ଉତ୍ସବ। ଆଦିବାସୀ ଅଧିଷ୍ଠିତ କୋରାପୁଟ ଅଞ୍ଚଳର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗୁମିଦରାର ପ୍ରସିଦ୍ଧ ବାଲିଯାତ୍ରାର ଦୃଶ୍ୟ। ଏହି ବାଲିଯାତ୍ରା କେଉଁ ଅଞ୍ଚଳରେ 3 ବର୍ଷକୁ ଥରେ ପାଳିତ ହୋଇଥାଏ ତ କେଉଁ ଅଞ୍ଚଳରେ 5 ବର୍ଷ ଏବଂ 12 ବର୍ଷକୁ ଥରେ ପାଳିତ ହୋଇଥାଏ। ଭବ୍ୟ ବାଲି ମନ୍ଦିରରୁ ବହୁ ସାଜସଜ୍ଜା ରଙ୍ଗୀନ ଆଲୋକ ତୋରଣରେ ସଜ୍ଜିତ କରି ନିଜର ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରି ଗ୍ରାମଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା ହୋଇଥାଏ। ପରମ୍ପରା ଅନୁଯାୟୀ 9 ଦିନ ପୂର୍ବରୁ ବାଲି ନାମ୍ପା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଶହ ଶହ ଚାଙ୍ଗୁଡ଼ିରେ ଗ୍ରାମର ମା ଝିଅ ବୋହୂମାନେ ମୁଣ୍ଡରେ ମୁଣ୍ଡେଇ ବାଜା ବାଜଣା ସହ ବାଲି ଘରକୁ ଆଣି ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ କରାଯାଏ କି ଗ୍ରାମର ଦେବାଦେବୀଙ୍କୁ ପୂଜାପାଠ କରି ସନ୍ତୁଷ୍ଟ କଲେ ଅଞ୍ଚଳରେ ରୋଗ ବ୍ୟାଧି ମହାମାରୀ ଆସେ ନାହିଁ, ଚାଷବାସ ଫସଲ ଭଲ ହୋଇଥାଏ ବୋଲି ବିଶ୍ୱାସ ସହ ବହୁ ଆଡ଼ମ୍ବରରେ ଏହି ବାଲିଯାତ୍ରା ପାଳିତ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ଦୃଶ୍ୟ।